Welcome to my YouTube channel. ଆଜି ଆମେମାନେ ଭାରତର ଆଉ ଏକ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ ଓ କାଶ୍ମୀର ବିଷୟରେ ଆପଣମାନଙ୍କୁ କେତୋଟି ତଥ୍ୟ ପ୍ରଦାନ କରିବାକୁ ଯାଉଛୁ। ଚାଲନ୍ତୁ ଆରମ୍ଭ କରିବା। ଜାମ୍ମୁ ଓ କାଶ୍ମୀର 1954 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଭାରତର ଏକ ରାଜ୍ୟ ରୂପେ ବିବେଚନା କରାଯାଉଥିଲା। ସେ ସମୟରେ ଏହାର ରାଜଧାନୀ ଶୀତ ଋତୁରେ ଜାମ୍ମୁ ହେଉଥିବା ବେଳେ ଗ୍ରୀଷ୍ମ ଋତୁରେ ଶ୍ରୀନଗର ଥିଲା। 2019 ମସିହାରେ ଭାରତୀୟ ଧାରା 370 ଅନୁସାରେ ଜାମ୍ମୁ କାଶ୍ମୀରରେ ଥିବା ସ୍ପେସିଆଲ ଷ୍ଟାଟସକୁ ବାଦ୍ ଦିଆଗଲା ଏବଂ ଭାରତର ପାର୍ଲାମେଣ୍ଟ ଜାମ୍ମୁ ଓ କାଶ୍ମୀରରେ ରିଅର୍ଗାନାଇଜେସନ୍ ଆକ୍ଟ ପାସ୍ କଲେ, ଯାହାଦ୍ୱାରା ଏହି ରାଜ୍ୟ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଲା। ଗୋଟିଏ ହେଲା ଲଦାଖ ଓ ଅନ୍ୟଟି ହେଲା ଜାମ୍ମୁ ଓ କାଶ୍ମୀର। କାଶ୍ମୀରକୁ ଦ ହେଭେନ୍ ଅନ୍ ଆର୍ଥ ବୋଲି ବିବେଚନା କରାଯାଏ। ବ୍ୟୁଟି ଅଫ୍ କାଶ୍ମୀର ବା ନୀଲମ ଭ୍ୟାଲି ଦେଖିଲେ ଦ ହେଭେନ୍ ଅନ୍ ଆର୍ଥ ବୋଲି କହିବାର ଯଥାର୍ଥତା ବୁଝାଯାଇଥାଏ। ସୋନମର୍ଗ ଗ୍ଲାସିୟରର ସିନେରୀ ଦେଖିଲେ ଆପଣମାନଙ୍କର ଆଖି ଲାଖି ହୋଇଯିବ। ଶ୍ରୀନଗରରେ ଥିବା ଡାଲ ହ୍ରଦକୁ ଇକୋ ସେନ୍ସିଟିଭ୍ ଜୋନ୍ ଭାବରେ ଡିକ୍ଲେୟାର କରାଯାଇଛି। କାଶ୍ମୀରରେ ଥିବା ଗ୍ରେଟ୍ ଲେକ୍ସ ତର୍କ ପରିରାଇଜର ହ୍ରଦ ସହିତ ସମତୁଲ୍ୟ। ରଣବୀରେଶ୍ୱର ମନ୍ଦିର ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହିଭଳି ଆହୁରି ଅନେକ ଜ୍ଞାନଜାତୀୟ ଭିଡ଼ିଓ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.